ଏଇଟା ଆକ୍ଚୁଆଲି ଗୋଟେ ଆମ ଏଇ ଯେଉଁ ସମସ୍ୟାଟା ଗୋଟେ ଦୀର୍ଘ ମାନେ ଦେଢ଼ ମାସ ଧରିକି ଏ ସମସ୍ୟା ଚାଲିଥିଲା। ଆଉ ଆମେ ତିନି ଥର ଅଲରେଡ଼ି ବସିସାରିଲୁଣୁ। ଆମେ ଥରେ ଆନ୍ଧ୍ର ବି ଯାଇଥିଲୁ, ତାଙ୍କ ସାଙ୍ଗରେ ଡିସ୍କସନ୍ କରିଥିଲୁ। ସେମାନଙ୍କ ସହିତ ଡିସ୍କସନ୍ କରିବା ପରେ ଆମେ ଆଉ ଥରେ ଖୋର୍ଦ୍ଧାରେ ଗୋଟେ ଆମର ଓଡ଼ିଶା ଆସୋସିଏସନ୍ର ଗୋଟେ ସାମୂହିକ ବୈଠକ କରିକି ସେଠି ବି ନିଷ୍ପତ୍ତି ହୋଇଥିଲା। ତାପରେ ଆଜି ସେମାନେ ଆସିଥିଲେ, ଆମେ ତାଙ୍କୁ ଡାକିଥିଲୁ। ଯେଉଁ ପ୍ରୋବ୍ଲେମ୍ଟା ଆଗକୁ ହେବାକୁ ଯାଉଛି ଯେ ଓଡ଼ିଶାରେ ମାଛ ଯେଉଁ କୃତ୍ରିମ ଅଭାବ ଦେଖାଯାଉଛି କି ଯାହା ବି ହେବାର ଅଛି, ମୋତେ କାହିଁ ଲାଗୁନି ଆଜି ସେ ଜିନିଷ ସବୁ ସମାଧାନ ହୋଇଯିବ। ଆଉ ଝାଳଖାଇ ପରେ ସେମିତି କିଛି ପ୍ରୋବ୍ଲେମ୍ ହେବନି ବୋଲି ମୁଁ ଆଶା ରଖିଛି। ସେମାନେ ବି ଆଶା ରଖିଛନ୍ତି, କାରଣ ସେମାନେ ବି ଆମ ସାଙ୍ଗରେ ବିଧିବଦ୍ଧ ଭାବରେ ଅଛନ୍ତି, ତେଣୁ ସେମାନେ ଆମ ସହିତ ସହଯୋଗ କରିବେ ବୋଲି ଆଶା ଦେଇଛନ୍ତି।